2 ବର୍ଷର କୋଭିଡ କଟକଣା ଥିଲା, 2 ବର୍ଷର କଟକଣା ପରେ ଲୋକମାନଙ୍କ ମନରେ ଅନେକ ଉତ୍ସାହ, ଆପଣଙ୍କ ମନରେ ବି ପୂଜାକୁ ନେଇକି ଉତ୍ସାହ ଥିବ? ଦେଖନ୍ତୁ, 2 ବର୍ଷ ପରେ ଯାହା ଆମେ ଦେଖୁଛୁ ଭୁବନେଶ୍ୱର ଆଉ କଟକରେ ଆଶାତୀତ ଭିଡ଼, ଲୋକଙ୍କ ମନରେ ଉତ୍ସାହ ଉଦ୍ଦୀପନା ରହିଛି, 2 ବର୍ଷ ପରେ ପୂଜା ପାଳନ କରୁଛନ୍ତି। ତେଣୁ ଆମେ ଯେଉଁ ଆରେଞ୍ଜମେଣ୍ଟ କରିଥିଲୁ, ଆମେ ଜାଣିଛୁ ଏଥର ପୂଜାରେ ବହୁତ ଭିଡ଼ ହେବ, ଆଉ ଯେଉଁଟା ପରିଲକ୍ଷିତ ହୋଇଛି ବିଗତ 2 ଦିନ କ'ଣ ଷଷ୍ଠୀରୁ ଆରମ୍ଭ ହୋଇଛି ଏଇଟା ଆମେ ଦେଖୁଛୁ। ଯେଉଁ କଥାଟି କହିଲେ, ନିଶ୍ଚିତ ଭାବରେ ଆମେ ବି ବହୁତ ସମୟରେ ପୁଲିସ ବନ୍ଦୋବସ୍ତ ଡ୍ୟୁଟି କରିବାକୁ ଭଲ ଲାଗିଥାଏ, କାହିଁକିନା ଏ ଗୋଟେ ଡ୍ୟୁଟି ଯେଉଁଠି ଆପଣ ଲୋକଙ୍କୁ ଫ୍ୟାସିଲିଟେଟ୍ କରିଥାନ୍ତି କେମିତି ସେମାନେ ଭଲ ଦର୍ଶନ କରିବେ। ସେତେବେଳେ ବି ଗହଳି ହୁଏ, ଚୋରମାନେ ସବୁବେଳେ ଚେଷ୍ଟା କରନ୍ତି, ଯେମିତି ଆପଣ ଜାଣିଥିବେ ନୂଆପଲ୍ଲୀରେ 5 ଜଣ ଧରା ହୋଇଛନ୍ତି, 3 ଜଣ ପଶ୍ଚିମବଙ୍ଗର, 2 ଜଣ ବିହାରର। ତେଣୁ ମୋ କହିବା କଥା ଯେ ଏଇଭଳିଆ ସୁଯୋଗ ଅପରାଧୀ ନିଅନ୍ତି, ତେଣୁ ଆମେ ସବୁବେଳେ ଜନସାଧାରଣଙ୍କୁ ଆପଣଙ୍କ ମାଧ୍ୟମରେ ସଚେତନ କରାଉଥାଉ, ଆପଣ ନିଜ ପର୍ସନାଲ ପ୍ରପର୍ଟି ପ୍ରତି ବିଶେଷ ଯତ୍ନବାନ ହେବେ। ବହୁତ ସମୟରେ ଠାକୁରଙ୍କ ସାମ୍ନାରେ ଆମେ ବିହୋଳିତ ହୋଇ ହାତ ଟେକି କରିବା ଭିତରେ ଲୋକ ପିକ୍ ପକେଟ୍ କରିଥାନ୍ତି, ଆଉ ପୁଲିସ ପାଇଁ ଏଇଟା ବେଶୀ ଚ୍ୟାଲେଞ୍ଜ ହୁଏ, କାହିଁକି ନା ଏଇ ଯେଉଁ ଲୋକ ବାହାରୁ ଆସିଛନ୍ତି ଏଇ କାମ କରି ଫେରେ ପଳେଇ ଯାଆନ୍ତି। ମୁଁ ଉଦାହରଣ ସ୍ୱରୂପ ଆପଣଙ୍କୁ କହିବି, ଗତ ଜାଗରରେ ଲିଙ୍ଗରାଜ ମନ୍ଦିରରୁ ସ୍ନାଚିଂ କରୁଥିବା ଜଣେ ବ୍ୟକ୍ତିକୁ ଆମେ କଟକରୁ ଧରିଲୁ, ତା ପାଖରୁ 15 ମୋବାଇଲ ଧରିଲୁ, ସେ ଯେତେବେଳେ କଲିକତା ଚାଲିଯାଉଥିଲା ବସ୍ରେ। ତେଣୁ ଏଇଟା ସବୁବେଳେ ଭିଡ଼ରେ ଗୋଟେ ଚ୍ୟାଲେଞ୍ଜ, ଏଇଟା ଖାଲି ଭୁବନେଶ୍ୱର ପୁଲିସ ନାହିଁ, ପୁରା ମାନେ ସିଷ୍ଟମରେ ଏଇଟା ଗୋଟେ ଚ୍ୟାଲେଞ୍ଜ ଥାଏ। କିନ୍ତୁ ଆମେ ଏ ଚ୍ୟାଲେଞ୍ଜକୁ ସ୍ୱୀକାର କରି, ଆପଣ ଜାଣିଛନ୍ତି ଆମର ପ୍ଲେନ୍ କ୍ଲଥ୍ ଡିପ୍ଲୋୟମେଣ୍ଟ ବି ହେଇଛି, ଯେମିତି ନୂଆପଲ୍ଲୀରେ ଧରା ପଡ଼ିଲା, ତାର କାରଣ ହେଲା ସଚେତନ ଥିଲେ, ଲୋକ ସଚେତନ ଥିଲେ, ପୁଲିସ ସଚେତନ ଥିଲା, ଏ ପ୍ରଚେଷ୍ଟା ଜାରି ରହିବ। କିନ୍ତୁ ଆମେ ଏବେ ବି ସୂଚାଇ ଦେଉଛୁ 2 ଜିନିଷ, ପ୍ରଥମ ହେଲା ଟ୍ରାଫିକ୍ ବହୁତ ମାତ୍ରାରେ ବଢ଼ିଛି, ଯେତେବେଳେ ଗାଡ଼ି ସଂଖ୍ୟା ବହୁତ ମାତ୍ରାରେ ବଢ଼ିଯିବ ସେତେବେଳେ ଟ୍ରାଫିକ୍ ସମସ୍ୟା ଉପୁଜିବ, ସେଠି ପୁଲିସର ଦାୟିତ୍ୱ ରହୁଛି କେମିତି ଫ୍ୟାସିଲିଟେଟ୍ କରିବ। ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ ଯେ ଏଇଭଳିଆ ଭିଡ଼ରେ ଟ୍ରାଫିକ୍ ସ୍ଲୋ ହେବ, ଯେଉଁଟା ଆମେ ଦେଖୁଛୁ। ଦ୍ୱିତୀୟ କଥା ହେଲା, ଆମେ ଲୋକଙ୍କୁ ଅନୁରୋଧ କରିବୁ ସେମାନେ ଯେଉଁ ପୁଲିସର କଥା ମାନିବେ, ଟ୍ରାଫିକ୍ରେ ଲାଇନ୍ ଯେତେବେଳେ ଟ୍ରାକ୍ ଛାଡ଼ିକି ଆପଣ ଅନ୍ୟ ଟ୍ରାକ୍କୁ ଯାଆନ୍ତି ସେଠି କଞ୍ଜେସନ୍ ହୁଏ, ସେଇଟା ଆଭଏଡ଼ କରିବେ। ଆଉ ତୃତୀୟ କଥା ହେଲା, ପୂଜା ମଣ୍ଡପରେ ବିଶେଷ କରି ଯେତେବେଳେ ଠାକୁରଙ୍କର ଦର୍ଶନ କରୁଛନ୍ତି ନିଜର ପର୍ସନାଲ ବିଲଙ୍ଗିଙ୍ଗ ପ୍ରତି ସତର୍କ ହେବେ। ସାର୍, ଲାଷ୍ଟ କ୍ୱେଶ୍ଚନ୍, ଏତେ ଗହଳି ହେଉଛି, ଲୋକମାନେ ମାଆଙ୍କ ଦର୍ଶନ ପାଇଁ ଆସୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ମେସେଜ୍ କ'ଣ? ଦେଖନ୍ତୁ, ସମସ୍ତଙ୍କୁ ମୋର ଶାରଦୀୟ ଅଭିନନ୍ଦନ। କମିଶନରେଟ୍ ପୁଲିସର ଯେଉଁ ମୋଟୋ ରହିଛି, ୱି କେୟାର ଆଣ୍ଡ ୱି କେୟାର, ଆମେ ସବୁବେଳେ ଜନସାଧାରଣଙ୍କ ପ୍ରତି ଆମର କେୟାରଟା ରଖିଛୁ, ଆମେ ସବୁବେଳେ ଚାହିଁବୁ ସେମାନେ ଆସି ମାଆଙ୍କର ଭଲ ଭାବରେ ଦର୍ଶନ କରିବେ। ବହୁତ ଜାଗାରେ ଆପଣ ଜାଣିଛନ୍ତି ମେଲୋଡ଼ି ଆଉ ଭଜନ ସମାରୋହ ଚାଲିଛି, ତାକୁ ଏନ୍ଜୟ କରନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା ଯେ ଆମେ ଦେଖୁଛୁ ଗୋଟେ ଶୃଙ୍ଖଳିତ ଭାବରେ ପ୍ରାୟତଃ ସବୁଠି ହେଉଛି, ଆଉ ସେଥିପାଇଁ ଦ୍ୱୈତନଗରର ଜନସାଧାରଣଙ୍କ ପ୍ରତି ମୋର କୃତଜ୍ଞତା ରହିଛି। ଆପଣ ଶୁଣୁଥିଲେ ପୋଲିସ କମିଶନର ଟୁନସିଟର ଯିଏ ଥିଲେ ସୌମେନ୍ଦ୍ର ପ୍ରିୟଦର୍ଶୀ, ସେ ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଉଥିଲେ, ତା ସହିତ ପୂଜା ମାହୋଲ ବୁଲନ୍ତୁ ଆଉ ସଚେତନ ରୁହନ୍ତୁ, ନିଜର ଜିନିଷ ଯାହା ରହିଛି ତାକୁ ଦାୟିତ୍ୱର ସହ ରଖନ୍ତୁ, ଯେମିତି ଚୋରିର କୌଣସି ଭୟ ନ ରହିବ। ପୋଲିସ ତ ସଜାଗ ଅଛି, କିନ୍ତୁ ଆପଣ ସଜାଗ ଆଉ ସଚେତନ ରହିଲେ ସୁରକ୍ଷିତ ରହିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଅନିମା ସାହୁ, ଅର୍ଗସ୍ ନ୍ୟୁଜ୍।